ନମସ୍କାର। ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଘରେ ମୋର ଠାକୁରଙ୍କ ପାଖରେ ବାଲଗୋପାଲଙ୍କୁ ରଖିଛି, ତେଣୁ ଆଜି ବାଲଗୋପାଲଙ୍କର ଜନ୍ମଦିନ ଯେହେତୁ ତାଙ୍କୁ ସଜବାଜ କରିଦେବି। ତାଙ୍କୁ ମୁଁ ଗାଧେଇ ପାଧେଇ ଆସି ଠାକୁରଙ୍କୁ କ୍ଷୀରରେ ଗାଧେଇ ଦେଇ ପୋଛାପୋଛି କରିକି ତାଙ୍କୁ ସବୁ ତାଙ୍କର ଗହଣା ଲୁଗାପଟା ସବୁ ପିନ୍ଧେଇ ଦେଇକି ମୟୂର ଚନ୍ଦ୍ରିକା ପିନ୍ଧେଇକି ବସେଇଦେଲି, ଫୁଲରେ ବି ସଜେଇଦେଲି ଆଉ ତାଙ୍କ ପାଖରେ ଦୀପଟିଏ ଲଗେଇଦେଲି। ଆଉ ଗଣେଶ ତ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ତାଙ୍କ କଡ଼ରେ ରଖିଦେଇକି ତାଙ୍କୁ ବି ବସେଇ ଦେଇଥିଲି। ଏଇଠି ଧୂପ ଦୀପ ଆଉ ସବୁ ଭୋଗ ରାଗ ସବୁ ଠାକୁରଙ୍କୁ ଲଗେଇ ଦେଇଥିଲି। ମୋ ଠାକୁରର ଆଉ ସବୁ ଠାକୁର ଯେଉଁ ଅଛନ୍ତି ତାଙ୍କୁ ବି ସବୁ ସଜେଇ ଦେଇଥିଲି। ଏଇଠି ଝୁଣା ଧୂପ ବି ବୁଲେଇ ଦେଲି। ଆଉ ମୁଁ ମୋ ପରିବାରର ଆଉ ସମସ୍ତଙ୍କର ମଧ୍ୟ ମଙ୍ଗଳ କାମନା କରିଛି। ମୁଁ ତ ଜନ୍ମାଷ୍ଟମୀ କାଷ୍ଠା କରିଥାଏ ଆଉ ସନ୍ଧ୍ୟାବେଳକୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆସିକି ପୁଣି ଭୋଗ ଖାଇଥାଏ। ମୋ ଠାକୁର ଆଜି ସଜବାଜ ହେଇ କେମିତି ଦେଖା ହେଉଛନ୍ତି ନିହାତି ଜଣା